ଦେଖନ୍ତୁ, ଆମେ ଏଠି କନ୍ଧ ଆଦିବାସୀ ସମୁଦାୟ ସହିତ କାମ କରୁଛୁ। ଆମର ବିଗତ 20-25 ବର୍ଷର କାମ କରିବାର ଅଭିଜ୍ଞତାରେ ଆମେ ଦେଖିଛୁ ଯେ ଏହି ସମୁଦାୟ ବହୁତ ଜ୍ଞାନୀ ସମାଜ ଏବଂ ଯଥେଷ୍ଟ ଦକ୍ଷତା ଅଛି ଆଙ୍କର, ଏବଂ ଏଇଟା ଗୋଟିଏ ଏଭଳିଆ ସମାଜ ଯେଉଁମାନେ ଯେଉଁଠି ମଣିଷ ଏବଂ ଅନ୍ୟାନ୍ୟ ଜୀବିତ ପ୍ରାଣୀ, ମାଟି ଗଛ ଲତା ପକ୍ଷୀ ପୋକ ବିହନ ଏମାନଙ୍କର ଗୋଟିଏ ସମ୍ପର୍କ ଅଛି। ଟ୍ରେନିଂ ଦେଲେ ସିଆଡ଼ି ପତ୍ର କେମିତି ତୋଳାଯାଏ, ସିଆଡ଼ି ପତ୍ର କେମିତି ଦେଖାଯିବ, କେଉଁ ପତ୍ର ଭଲ କେଉଁ ପତ୍ର ଖରାପ ସେ ବିଷୟରେ କହିଲେ, ସେଠୁ ସିଆଡ଼ି ପତ୍ର କେମିତି ଶୁଖେଇବ, କେମିତି ସେ ନାଡ଼କୁ କେମିତି ଛିଣ୍ଡାଇବ, କେମିତି ସଜାଡ଼ିକି ରଖିବ, କେମିତି ତିଆରି କରିବ ସେ ବିଷୟରେ ଟ୍ରେନିଂ ଦେଲେ। କେତେ ଇଞ୍ଚ ଲାଗି ସିଲେଇବ ସେ ବିଷୟରେ ବି କହିଲେ, ଆଉ ଗୋଟେ ଖଲି 18 ଇଞ୍ଚ, ଆଉ ଗୋଟେ ଖଲି 17 ଇଞ୍ଚ, ଆଉ ଗୋଟେ ଖଲି 12 ଇଞ୍ଚ, ଏମିତି ସିଲେଇବା ପାଇଁ କହିଲେ ସାର୍। ଏ ଖଲି ସାର୍ 18 ଇଞ୍ଚ ସାର୍ ଏ ଖଲି ମୁଁ ସିଲେଇଛି। ତାପରେ କଡ଼ିକାରେ କଲି ସିଲେଇବାକୁ ଶିଖେଇଲେ, ତାପରେ କଲି ସରିଲା ପରେ ଆହୁରି ମେସିନ୍ ସହିତ ଶିଖେଇଲେ, ସେଟା ଶିଖି ସାରିଲା ପରେ ଆହୁରି ଯେଉଁ ପ୍ରେସର୍ ମେସିନ୍ରେ ଶିଖେଇଲେ। ଆମେ ତ ଛତୁ ଚାଷ ଉପରେ କିଛି ଆମର ଧାରଣା ନଥିଲା। ଆମେ ଯେତେବେଳେ ଗ୍ରୀନ କଲେଜରେ ତାଲିମ ନେଲା ପରେ ପାଳ ଛତୁ ଆଉ ଧିଙ୍ଗରି ଛତୁ ବିଷୟରେ ଜାଣିଲୁ। ସେଠୁ ଟ୍ରେନିଂ ନେଇକି ଆସିଲା ପରେ ଆମେ ପ୍ରଥମେ ଧିଙ୍ଗିରି ଛତୁ କଲୁ। ଧିଙ୍ଗିରି ଛତୁ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ କଲୁ, ତାପରେ ମାର୍ଚ୍ଚରୁ ଅକ୍ଟୋବର ଯାଏଁ ପାଳ ଛତୁ କଲୁ। ଏଇଟା ଯେନ୍ ମାଆମାନେ ସମସ୍ତେ ମିଶିକିରି କରୁଛନ୍, ଏଇଟା ଆପଣ କେତେଟା ବେଡ୍ ଅଛି ଏଠି? ଏଇଟା 50ଟା ବେଡ୍। ଏଇଟା ଆପଣ ନିଜର ପର୍ସନାଲ? ନାଇଁ, ଆମେ ଗ୍ରୁପ୍ରେ କରୁଛୁ। ବେଲେ ଆପଣଙ୍କର ଏଇ ଧିଙ୍ଗରି ଛତୁ କେମିତି ଲାଭ ହେବ ବୋଲି ଭାବୁଛନ୍ତି? କେମିତି ଲାଭ ତ ହେଉଛି, ଆମକୁ ଗୋଟେ ବେଡ଼୍ରେ ଆମର 25 ଟଙ୍କା ଖର୍ଚ୍ଚ ହେଲେ ବି ଆମେ ଆଉ 95 ଟଙ୍କା ଗୋଟେ ବେଡ଼୍ରୁ ଲାଭ ପାଇପାରୁଛୁ ଖର୍ଚ୍ଚ ଯାଇକି। ଯେଉଁମାନେ କୁଲି କାମ କରିଯାଉଛନ୍ତି ତାଙ୍କୁ କିଛି ଶିକ୍ଷା କରିପାରିବି, କିଛି ନହେଲେ ବି ଆମର ଗାଁରେ ପଡ଼ିଆ ଯାଉଛି ଜମିଯାକ, ସେ ନଡ଼ାଯାକ ଗାଈ ଖାଇ ଦେଉଛି, ସେ ନଡ଼ାକୁ ନେଇକି ତାଙ୍କେ ଯଦି କାମରେ ୟୁଜ୍ କରନ୍ତି ହୁଏତ ତାଙ୍କର ଲାଭ ହୋଇପାରେ। ବେକାରରେ ମାଆମାନେ ଘରେ ବସିଥାଉଛନ୍ତି, ତାଙ୍କୁ ତାଙ୍କ ଘର ସମୟ ସହିତ ଏ କାମ ବି କରିପାରନ୍ତି। ବିଜନେସ୍ ବୋଲେ କ'ଣ କହୁଛେ? କିଣା ବିକା, ନାଇଁକି? ବିଜନେସ୍ କ'ଣ ଥାଏ? କିଣିବା ଜଣେ, ବିକିବା ଜଣେ, କିନ୍ତୁ ଆମରଟା କ'ଣ କିଣା ବିକା ସାଙ୍ଗେ ଆଉ ଗୋଟେ ଉତ୍ପାଦନଟା ହେଉଛି, ନାଇଁକି? କିଛି ଗୋଟେ ଉତ୍ପାଦନ କରିବା। ତ ଆମେ ସାଧାରଣତଃ ଦେଖୁଛେ ଯେଉଁ ସାଧାରଣ କଲେଜ ଅଛି ସେଠି ବିଭିନ୍ନ ସବଜେକ୍ଟ ମାନେ ପଢ଼ା ହେଉଛି, ପଢ଼ିକି ଆସିଲା ପରେ ସେମାନେ ରୋଜଗାରର କୌଣସି ବାଟ ବା ପନ୍ଥା ନିର୍ଣ୍ଣୟ କରିପାରୁନାହାନ୍ତି। କିନ୍ତୁ ଆମ ଯେଉଁ ଗ୍ରୀନ କଲେଜ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମଟା ପାଠ୍ୟ ଖସଡ଼ାରେ ତିଆରି ହୋଇଛି, ସେମାନେ 15 ଦିନ ମାସେ କିମ୍ବା 3 ମାସିଆ ଯେଉଁ କୋର୍ସ ନେଉଛନ୍ତି, ସେ କୋର୍ସ ପରେ ଯାଇକରି କିଛି ରୋଜଗାରର ମାଧ୍ୟମ ସେମାନଙ୍କୁ ସପୋର୍ଟ କରୁଛି। 2015 ଗ୍ରୀନ କଲେଜର ଜନ୍ମ ଏବଂ ଏଇଟା ଲିଭିଂ ଫାର୍ମ ସହାୟତାରେ ଚାଲିଛି, ଏବଂ ଆଜି ପର୍ଯ୍ୟନ୍ତ ଆମର ଯେଉଁ 2 ଗୋଟି କୋର୍ସ ରହୁଛି, ଯେଉଁ ପାଠ୍ୟକ୍ରମ ରହିଛି, ଗୋଟେ ହେଉଛି ସ୍ୱଳ୍ପକାଳୀନ ଭିତ୍ତିକ 15 ଦିନରୁ ଯେଉଁଟାକି ମାସେ ପର୍ଯ୍ୟନ୍ତ, ଆଉ ଗୋଟେ ମଧ୍ୟମକାଳୀନ ବ୍ୟତୀତ ଯେଉଁଟାକି 6 ମାସ ପର୍ଯ୍ୟନ୍ତ ମଧ୍ୟ ରହିଛି। ସେଇ ମଧ୍ୟରୁ ଆମର ପାଖାପାଖି 750 ପାଖାପାଖି ପିଲା ଏଠୁ ଭଲ ଭାବରେ ତାଲିମ ପ୍ରାପ୍ତ ହୋଇଛନ୍ତି ଏବଂ ଏଠୁ ଶିକ୍ଷା ଲାଭ କରି ଯାଇ ନିଜ କାମରେ ଲଗାଇଛନ୍ତି, କିଛି ନା କିଛି କାମରେ ଲଗାଇଛନ୍ତି ପାଖାପାଖି 80% ପିଲା, ଏବଂ ଅନ୍ୟମାନେ ଅନ୍ଗୋଇଂ ମାନେ ଚାଲିଛି ତାଙ୍କ କାର୍ଯ୍ୟକଳାପ। କାଣା ଲାଗି ଆସିଛନ୍ତି ଜାଗାକେ? ଶାଢ଼ୀ ପତ୍ର ଆଣିବାକୁ ଆସିଛୁ। କେତେ ଜଣ ଆସିଛନ୍? 15 ଜଣ ଆସିଛୁ। କାଣା କାଣା ଏଇ ଶାଢ଼ୀ ପତ୍ର ନେଇକିରି କାଣା କରିବେ? ଶାଢ଼ୀ ପତ୍ର ନେଇକି ଖଲି ତିଆରି କରିବେ।
ଏଇଟା କେନ୍ଠୁ ଶିଖିଲେ? ଗ୍ରୀନ୍ କଲେଜରେ ଶିଖିଲେ, ସାର୍ ଟ୍ରେନିଂ ଦେଲେ। ଏଇ ଜାଗାରେ କାଣା କାଣା ଲଗେଇଛନ୍ତି? ଏ ଜାଗାରେ ବାଇଗଣ ଅଛି, ମାଖନ ଅଛି, ତାପରେ କୁହୁରା ଅଛି, ତାପରେ ଝଟା ଅଛି, ତାପରେ ଫଣସ ଅଛି, ଚୁପୁରି ଫଣସ, ତାପରେ ପିଆଜ, ତାପରେ ଅଛି ଆଉ ଝୁଣୁକ ଯାକ। ଏଇ ଜାଗାରେ ତାପରେ ଭେଣ୍ଡି। ଏଇ ଜାଗାରେ ଏତେ ପରିମାଣରେ ଚାଷ କରୁଛନ୍, ପନିପରିବା ଗଛ ବି ଲଗେଇଛନ୍। ହଁ, ଗଛ ଅଛି। କେନ୍ତା ଶିଖିଲେ? ଗ୍ରୀନ୍ କଲର୍ର ଟ୍ରେନିଂ ଶିଖିକିନା ଆଇଲୁ, ତାପରେ ଲଗାଉଛୁ। ଗେଣ୍ଡି ଫୁଲ ଯାକ ମଝି ମଝିରେ ଲଗାଉଛୁ, ସବୁ ଯାକ ଫୁଲ ଲଗାଉଛୁ। ଏଠିକାର ଇକୋଲୋଜି, ଏଠିକାର ଇକୋନୋମିକୁ ନେଇକରି ଗୋଟେ ଅଲଗା ଶିକ୍ଷା ବ୍ୟବସ୍ଥା କରିବା ପାଇଁ ଏ ଗ୍ରୀନ୍ କଲେଜ ହେଇଛି। ତେଣୁ ଦେଖିବେ ଏଠିକାର ଅଧିକାଂଶ ଛୁଆମାନେ ଯେଉଁମାନେ ଏଠି ଅଂଶଗ୍ରହଣ କରୁଛନ୍ତି, ଏଠିକାର ଲୋକାଲ ଛୁଆମାନେ, ତେଣୁ ବହୁତ ସତର୍କତାର ସହିତ ବି ଆମେ ତିଆରି ନିଷ୍ପତ୍ତି ନେଇଛୁ ଯେ କ'ଣ କ'ଣ ଶିଖା ହେବ। ତ କ'ଣ ଶିଖା ହେବ? ପନିପରିବା ଚାଷ ଯେଉଁଟା ଏଠି ହେଉଛି। କ'ଣ ଶିଖା ହେବ? ଯେ ଆମେ ଶିଆଳି ଶିଆଳି ପତ୍ର ଯେଉଁଟା ଏଠି ହେଉଛି। କ'ଣ ଶିଖା ହେବ? ଧାନ ଯେଉଁଟା ଏଠି ହେଉଛି। କ'ଣ ଶିଖା ହେବ? ଛତୁ ଯେଉଁଟା ଏଠି ହେଉଛି। ତେଇଶ ଅକ୍ଟୋବରରୁ ଆସିଛୁ ଆଉ ଏଇଠି ପାଠ ପଢ଼ିକି ଅନ୍ୟ କଲେଜ ଅପେକ୍ଷା ଏଇ କଲେଜରେ କାହିଁକି ଭଲ ଲାଗୁଛି ମାନେ 70% ଏଠି ପ୍ରାକ୍ଟିକାଲ ହେଉଛି, 30% ଥିଓରି ହେଉଛି। ଆଉ ଅନ୍ୟ କଲେଜରେ ପଢ଼ିଲା ବେଳକୁ ସାର୍ମାନେ ଓନ୍ଲି ପଢ଼େଇ ଦେଇକି ଆଉ ନେକ୍ସଟ ଆମେ ପଚାରିବା ପାଇଁ ସୁଯୋଗ ନ ପାଇଥାଉ, କିନ୍ତୁ ଏଇ ଜାଗାରେ ଆମେ ଯେତେବେଳେ ବୁଝିପାରୁନୁ ସାର୍ମାନଙ୍କୁ ଯେତେ ଥର ପଚାରିବୁ ସେଇମାନେ ସେତେ ଥର ଆମକୁ ବୁଝେଇ ଦେଉଛନ୍ତି ଆଉ ଭଲ ଭାବରେ ପଢ଼ାଉଛନ୍ତି। ଏଇ ସେଇଥିପାଇଁ ଏଇ କଲେଜ ସବୁ କଲେଜ ଠାରୁ ଭିନ୍ନ। ପିଲାଟା ନିଜକୁ ଆତ୍ମବିଶ୍ୱାସୀ ଭାବି ଲାଗେନି, ପିଲାଟା ନିଜକୁ ସ୍ୱାଭିମାନୀ ଭାବି ଲାଗେନି, ପିଲାଟା ନିଜ ଗାଁର ବ୍ୟବସ୍ଥା, ସମାଜ, ଜଙ୍ଗଲ, ଜମିକୁ ଶ୍ରଦ୍ଧା କରିକିରି କାମ ଆରମ୍ଭ କରି ଲାଗେନି। ତାର ଦୁଇଟା ପଇସା ରୋଜଗାର ବି ହେଲା, କିନ୍ତୁ ସେତିକି ହିଁ ରୋଜଗାର କରିବ ଯେତିକି ଦରକାର, ସେତିକି ହିଁ ପଇସା ଆଣିବ ଯେମିତି ଆମର ସାମୂହିକ ଜୀବନଟା ନଷ୍ଟ ହେବ ନାହିଁ। ସେ ଦୃଷ୍ଟିରେ ଯଦି ଆପଣ ପ୍ରଶ୍ନ ପଚାରିବେ, ମୁଁ କହିବି ଗ୍ରୀନ୍ କଲେଜ ଗୋଟେ ପାଦ ଆଗକୁ ନେଉଛି, କାହିଁକିନା ଆମେ ଗଲା 4-5 ବର୍ଷ ହେଲା ଦେଖିଛୁ ପିଲା ବାହାରକୁ ଯାଉନାହାନ୍ତି, ଏବଂ ମୋ ଶୁଣିବା ଭିତରେ ପିଲାଙ୍କ ପାଖରୁ ଦେଖିଛୁ ଯେଉଁମାନେ କେରଳ ଯାଉଥିଲେ ବା ଚେନ୍ନାଇ ବା ବାଙ୍ଗାଲୋର ଯାଉଥିଲେ କିଛି ପିଲା ଫେରି ଆସିଲେ। ଯଦି ସେଇଟା ଗୋଟେ ସୂଚକ ତାହେଲେ ହୁଏତ ଆମେ ଠିକ୍ ବାଟରେ ଯାଉଛୁ।